ସାଙ୍ଗମାନେ, ଦେଖନ୍ତୁ ଟିକେ ଲୋକଟିକୁ, କେମିତି କିଛି ପିଲାଙ୍କୁ ନେଇକି ଗୋଟେ ଗେମ୍ ଖେଳିବାକୁ ଯାଉଛି। ଆଉ ସେ ପିଲାମାନଙ୍କୁ କହୁଛି, ଏ ଦି ପଟେ ବନ୍ଧା ହେଇଥିବା ରସି ଜମା ଖୋଲିବନି, କିନ୍ତୁ ଏ ଟାୟାରକୁ ତା ଭିତରୁ ବାହାର କରିବାକୁ ପଡିବ। ଆଉ ତମ ଭିତରୁ ଯିଏ ବାହାର କରିଦବ, ସିଏ 1000 ଟଙ୍କା ଜିତିଯିବ। କିନ୍ତୁ ମନେ ରଖିବ, ଏଇ ଦି ପଟ ସାଇଡରେ ବନ୍ଧା ହେଇଥିବା ରସି କେବେ ବି ଖୋଲିବ ନାହିଁ। ଆଉ ଗୋଟେ ପିଲା କହୁଛି, "ଆରେ, ଏଇଟା ଗୋଟେ କଥା? ଏଇଟା ତ ସାମାନ୍ୟ କଥା। ଛାଡ ଛାଡ, ମୁଁ କେମିତି ଦେଖ ଏ ଟାୟାରକୁ ତା ଭିତରୁ ବାହାର କରୁଛି।" ଆଉ ସେ ପିଲାଟି ଗେମ୍ଟିକୁ ଖେଳିବାକୁ ପୁରା ରେଡି ହେଇଯାଉଛି ଆଉ ଟାୟାରକୁ ତା ବଳେ ବଳେ ଝିଙ୍କିକି ବାହାର କରିବାକୁ ଲାଗୁଛି। କିନ୍ତୁ ଯେତେ ଚେଷ୍ଟା କରୁଛି, ଜମାରୁ ବି ସେ ଟାୟାରଟିକୁ ଭିତରୁ ବାହାର କରିପାରୁନି। ଆଉ ସେ ପିଲାଟି ଟାୟାରଟିକୁ ଭିତରୁ ବାହାର କରିପାରୁନି, ହାର ମାନି ଯାଉଛି। ପୁଣି ଆଉ ଗୋଟେ ପିଲା ଆସି କହୁଛି, "ଆରେ ଛାଡ ଛାଡ, ଏଇ ଗେମ୍ଟିକୁ ମୁଁ ଖେଳିବି। ଇଏ ତ ସାମାନ୍ୟ କଥା। ଦେଖ, ମୁଁ କେମିତି ଏ ଟାୟାରଟିକୁ ଭିତରୁ ବାହାର କରୁଛି।" ଆଉ ସେ ଲୋକଟି କହୁଛି, "ଆରେ ଏ ପିଲା, କିନ୍ତୁ ଏ ଦି ପଟ ସାଇଡ୍ ରସି ଜମାରୁ ଖୋଲିବୁନି।" ଆଉ ସେ ପିଲାଟି ବି ତା କଳେ ବଳେ କୌଶଳେ ଲାଗି ପାଞ୍ଚିକି ସେ ଟାୟାରଟିକୁ ଭିତରୁ ବାହାର କରିପାରୁନି, ହାରି ଯାଉଛି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, "ଆମେ ତ ବାହାର କରିପାରୁନୁ, ତୁ ଶଳା କେମିତି ବାହାର କରିଦବୁ? ଦେଖିଆ, ବାହାର କଲୁ।" ଆଉ ସେ ପିଲାଟି କହୁଛି, "ଶଳା, ମୁଁ ତତେ 1000 ଟଙ୍କା ଦଉଛି। ଦେଖିଆ, ଏ ଟାୟାରଟିକୁ ବିନା ରସି ନ ଖୋଲିକି କେମିତି ତୁ ବାହାର କରିଦବୁ, ମୁଁ ବି ଦେଖିବି।" ଆଉ ସେ ଲୋକଟି କହୁଛି, "ତମେ ତିନି ଜଣଙ୍କ ଭଲ କରି ଆଖି ପୁରେଇକି ଦେଖ, କେମିତି ମୁଁ ଏ ଟାୟାରଟିକୁ ପଦାକୁ ବାହାର କରୁଛି ବିନା ରସି ଖୋଲିକି।" ସାଙ୍ଗମାନେ, ଆପଣମାନଙ୍କର ଯଦି ଲୋକଟି ଉପରେ ଭରସା ଅଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ତା ବୁଦ୍ଧି ପ୍ରୟୋଗ କରୁଛି ଆଉ ସେ ଟାୟାରଟିକୁ ଜୋରରେ ଟାଣି ଦଉଛି ଆଉ କାଠଟି ଭାଙ୍ଗିକିରି ଟାୟାରଟିକୁ ବାହାର କରିଦଉଛି। ଆଉ ସେ ଲୋକଟି ଗେମ୍ଟିକୁ ଜିତି ଯାଉଛି।